ସାଙ୍ଗମାନେ ଆଜିର ଭିଡ଼ିଓ ବହୁତ ସିରିୟସ୍ ହେବାକୁ ଯାଉଛି ଆଉ ସିରିୟସ୍ ହେବାକୁ ଯାଉଛି ତେଣୁ ମୁଁ ଆପଣମାନଙ୍କୁ କହୁଛି ଏଇ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜର ସାଙ୍ଗସାଥି ନିଜର ଫ୍ୟାମିଲି ଯାହାକୁ ବି ଆପଣମାନେ ଜାଣିଛନ୍ତି ତା ପାଖକୁ ସେୟାର କରନ୍ତୁ। ସାଙ୍ଗମାନେ ଆଜି ଏହି ପ୍ରୋବ୍ଲେମରେ ପଡ଼ିକି ଲୋକମାନେ ସୁଇସାଇଡ଼୍ କରୁଛନ୍ତି ବିଭିନ୍ନ ପ୍ରକାର ଡିସିସନ୍ ନେଉଛନ୍ତି। ତ ସାଙ୍ଗମାନେ କ'ଣ ପାଇଁ ଡିସିସନ୍ ନେଉଛନ୍ତି ଆପଣମାନେ ଆପଣଙ୍କ ଫୋନ୍ରେ ସାଙ୍ଗମାନେ ଆପଣମାନେ କଲ୍ କରୁଛନ୍ତି ଆପଣମାନେ ଯେମିତି ଏ ନର୍ମାଲ୍ କଲ୍ କରୁଛନ୍ତି। ତ ସାଙ୍ଗମାନେ ନର୍ମାଲ୍ କଲ୍ କରୁଛନ୍ତି ଭିଡ଼ିଓ କଲ୍ କରୁଛନ୍ତି ଆଉ ଏମିତି ଦେଖିବାକୁ ଗଲେ ଆପଣମାନଙ୍କ ଫୋନ୍ରେ ଏମିତି କାହାର ନାହିଁ ଯେ କାହାର ହ୍ୱାଟ୍ସଆପ୍ ନାହିଁ ବୋଲିକି ଯିଏ ବି ମୋବାଇଲ୍ ନେଇଛି ତାର ନିହାତି ହ୍ୱାଟ୍ସଆପ୍ ଥିବ ଆଉ ସେ ହ୍ୱାଟ୍ସଆପ୍ରେ ବିଭିନ୍ନ ଚାଟିଂ କରୁଥିବେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆଉ ବିଭିନ୍ନ ଏମିତି ଅନ୍ୟାନ୍ୟ ସମ୍ପର୍କ ବିଷୟରେ ଚାଟିଂ କରୁଥିବେ ସିକ୍ରେଟ୍ ବିଷୟ ଚାଟିଂ କରୁଥିବେ ଆଉ ଆପଣ ଭିଡ଼ିଓ କଲ୍ ମଧ୍ୟ କରୁଥିବେ ହ୍ୱାଟ୍ସଆପ୍ରେ ଅଡ଼ିଓ କଲ୍ ମଧ୍ୟ କରୁଥିବେ ଆପଣମାନେ କ'ଣ ସର୍ଚ୍ଚ କରୁଥିବେ ଗୁଗଲ୍ରେ ଯାହା ବି ଆପଣମାନଙ୍କର ଫୋନ୍ରେ କରୁଥିବେ ଜଣେ ପୁରା କଣ୍ଟ୍ରୋଲ୍ କରୁଥିବ ଆପଣଙ୍କ ଫୋନ୍କୁ କିନ୍ତୁ ଆପଣମାନେ ଜାଣିପାରିବେନି ସାଙ୍ଗମାନେ ଟୋଟାଲ୍ ଆପଣମାନେ ଜାଣିପାରିବେନି ଆପଣମାନଙ୍କର ଫୋନ୍ ଅଫ୍ ଥିବ ତଥାପି ସେ ଆପଣଙ୍କ ଫୋନ୍ରୁ ଫଟୋ ଫ୍ରଣ୍ଟ କ୍ୟାମେରା ଆଉ ବ୍ୟାକ୍ କ୍ୟାମେରାରେ ଫଟୋ ମଧ୍ୟ ଉଠାଇ ପାରିବ ଫଟୋ ଉଠାଇବ ଯେତେବେଳେ ଆପଣମାନେ ଫୋନ୍ ଅଫ୍ ରଖିଥିବେ କିମ୍ବା ଅନ୍ ରଖିଥିବେ ସେ ଯଦି ଚାହିଁବ ତାହେଲେ ଫ୍ରଣ୍ଟ କ୍ୟାମେରା କରିକି ଆପଣଙ୍କ ଫଟୋକୁ କ୍ଲିକ୍ କରିବ ଆପଣଙ୍କୁ ଦେଖିପାରିବ ସେ ଆଉ ବ୍ୟାକ୍ କ୍ୟାମେରା କରିକି ମଧ୍ୟ ସେ ଫଟୋ ଉଠାଇ ପାରିବ। ତ କେମିତି କଣ୍ଟ୍ରୋଲ୍ କରିବ ଅନ୍ୟ ଜଣେ ତ ସାଙ୍ଗମାନେ ଆମମାନଙ୍କର ଫୋନ୍ ସେମିତି ହେବା ପୂର୍ବରୁ ଆମମାନେ କେମିତି ସେଟିଂ କରିବା ଆଉ ଯଦି ହେଇଛି କେମିତି ଜାଣିବା ଆମମାନେ ତ ସାଙ୍ଗମାନେ ଆମମାନେ ଏହି ମୋବାଇଲକୁ ବିଭିନ୍ନ ରୂପରେ ଆମମାନେ ବ୍ୟବହାର କରିଥାଉ ଭଲ ରୂପରେ ମନ୍ଦ ରୂପରେ ତ ସାଙ୍ଗମାନେ ଆମମାନେ କ'ଣ କରିବା ଯଦି ଆମମାନଙ୍କର ସବୁକିଛି ଡାଟା ସବୁକିଛି ମୋବାଇଲକୁ ଅନ୍ୟ ଜଣେ କଣ୍ଟ୍ରୋଲ୍ କରୁଛି ତାହେଲେ ଆମେ କେମିତି ରକ୍ଷା ପାଇବା ଆମମାନେ କେମିତି ଜାଣିବା ତ ସାଙ୍ଗମାନେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ ଏହି ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଯେଉଁମାନେ କି ପ୍ରୋବ୍ଲେମରେ ପଡ଼ିଥିବେ ସେମାନେ ସେହି ପ୍ରୋବ୍ଲେମରୁ ଉଦ୍ଧାର ପାଇପାରିବେ କାରଣ ସାଙ୍ଗମାନେ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ ଏମିତି ପ୍ରୋବ୍ଲେମରେ ପଡ଼ି ବହୁତ ଲୋକ ସୁଇସାଇଡ଼୍ କରିଦେଉଛନ୍ତି ତ ଦୁଃଖ ଲାଗିବ। ତ ସାଙ୍ଗମାନେ ଆପଣମାନେ କ'ଣ କରିବେ ଆପଣଙ୍କର ଫୋନ୍ର ଆପଣମାନଙ୍କର ମୋବାଇଲର ଫୋନ୍ର ଗୋଟେ ସେଟିଂ ଓପେନ୍ କରିବେ। ଆଜିକାଲି କ'ଣ ହେଉଛି ସାଙ୍ଗମାନେ ଜାଣିଛନ୍ତି ଆପଣମାନଙ୍କ ଫୋନ୍ରେ ଗୋଟେ ଆପ୍ ଇନଷ୍ଟଲ୍ କରାଯିବ ଆଉ ସେହି ଆପ୍ ବେଶୀ ସମୟ ଲାଗିବନି ଗୋଟିଏ ମିନିଟ୍ ଭିତରେ ଗୋଟେ ଛୋଟିଆ MBର ଆପ୍ ଇନଷ୍ଟଲ୍ କରାଯିବ ଆଉ ଛୋଟିଆ MBର ଆପ୍ ଇନଷ୍ଟଲ୍ କରି ଆପଣଙ୍କର ଫୋନ୍ରୁ ସେହି ଆପ୍ଲିକେସନ୍ଟା ଗାୟବ ହେଇଯିବ ହାଇଡ଼୍ ହେଇଯିବ ତ ଆପଣମାନେ ଦେଖିପାରିବେନି ଆପଣଙ୍କ ଫୋନ୍ରେ କିଛି ଜାଣିପାରିବେନି କିନ୍ତୁ ଅନ୍ୟ ଜଣେ କଣ୍ଟ୍ରୋଲ୍ କରୁଥିବ କିନ୍ତୁ ଆପଣଙ୍କ ଫୋନ୍ ଅଫ୍ ଥିବ କିନ୍ତୁ ଅନ୍ୟ ଜଣେ କଣ୍ଟ୍ରୋଲ୍ କରୁଥିବ କେବଳ ଆପଣଙ୍କର ଡାଟା ସରୁଥିବ ମୋବାଇଲ ଟିକେ ଗରମ ହେଉଥିବ ସେତିକି ଆପଣମାନେ ଜାଣିପାରିବେ ଆଉ କିଛି ମଧ୍ୟ ଜାଣିପାରିବେନି। ତ ସାଙ୍ଗମାନେ ଆପଣଙ୍କ ଫୋନ୍ ଯଦି ଏମିତି ହେଉଛି ତ ତୁରନ୍ତ ଚେକ୍ କରନ୍ତୁ କ'ଣ ହେଇଛି କ'ଣ ହେଇନି ତ କେମିତି ଚେକ୍ କରିବେ ସାଙ୍ଗମାନେ ମୁଁ କହୁଛି ଆପଣମାନେ ଚେକ୍ କରିବା ପାଇଁ କ'ଣ କରିବେ ସେଟିଂକୁ ଓପେନ୍ କରିବେ ଆଉ ସେଟିଂକୁ ଓପେନ୍ କରିସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ଦେଖିବେ ଏହି ଫିଚର୍ ପ୍ରତ୍ୟେକଙ୍କ ମୋବାଇଲରେ ଦେଇଛି ମୋ ଫୋନ୍ରେ ଆପଣମାନଙ୍କ ଫୋନ୍ରେ ସମସ୍ତଙ୍କ ଯେତିକି ବି ଫୋନ୍ ଅଛି ସମସ୍ତଙ୍କ ଫୋନ୍ରେ ଏହି ଫିଚର୍ ଦେଇଛି ହେଇପାରେ ସାଙ୍ଗମାନେ ଆପଣମାନଙ୍କର ନିଜ ଲୋକ ସାଙ୍ଗସାଥି ଯିଏ ବି ଆପଣଙ୍କର ଫୋନ୍କୁ ନେଇକି ସେ ଆପ୍ ଇନଷ୍ଟଲ୍ କରିଥିବ ଆଉ ହାଇଡ଼୍ ହେଇଥିବ ଆପଣମାନେ ଦେଖିପାରୁନଥିବେ କିନ୍ତୁ ସେ ଆପଣମାନଙ୍କର ସବୁ କିଛି ଦେଖିପାରୁଥିବ ଆଉ ଆପଣଙ୍କ ଫୋନ୍କୁ କଣ୍ଟ୍ରୋଲ୍ କରିପାରୁଥିବ ତେଣୁକି ଆପଣମାନେ କ'ଣ କରିବେ ସେଟିଂର ସର୍ଚ୍ଚରେ ଲେଖିବେ ଡିଭାଇସ୍ ହେଲା DEV ଏତିକି ଲେଖୁ ଲେଖୁ ଆସିଗଲା ଦେଖନ୍ତୁ ସେକେଣ୍ଡ ଅପସନ୍ ଡିଭାଇସ୍ ଆଡମିନେସନ୍ ତ ସାଙ୍ଗମାନେ ଆପଣମାନେ କ'ଣ କରିବେ ସିମ୍ପଲ୍ ତାରି ଉପରେ ଟଚ୍ କରିବେ ଆଉ ସେଠାରେ ଯେମିତି ଆପଣମାନେ ଟଚ୍ କରିବେ ଏମିତି ସେଟିଂ ପଳେଇ ଆସିବ ଆଉ ଏମିତି ସେଟିଂ ପଳେଇ ଆସି ସାରିଲା ପରେ ଆପଣମାନେ କ'ଣ କରିବେ ଡିଭାଇସ୍ ଆଡମିନ୍ ଆପ୍ସ ତ ଏମିତି ଆପଣମାନଙ୍କ ଫୋନ୍ରେ ଦେଖେଇବ ମୋର ଏଇଟା ଓପୋ ଫୋନ୍ ଆପଣମାନଙ୍କର ଅଲଗା ଫୋନ୍ ହେଇଥିବ ଡିଭାଇସ୍ ଆଡମିନ୍ କହିକି ଆପଣଙ୍କର ଅନ୍ୟ ଗୋଟେ ନାଁ ବି ଦେଇଥାଇପାରେ ତ ଆପଣମାନେ ସିମ୍ପଲ୍ କ'ଣ କରିବେ ତାରି ଉପରେ ଟଚ୍ କରିବେ ଆଉ ତାରି ଉପରେ ଟଚ୍ କରିସାରିଲା ପରେ ଏଠାରେ କାପ୍ଚା କୋଡ଼୍ ମାଗିବ ହେଲା ଏଠାରେ ମୁଁ କାପ୍ଚା କୋଡ଼୍ ଦେଉଛି
ଆକ୍ଟିଭ୍ କଲାପରେ ଆପଣମାନେ ଦେଖିପାରୁଛନ୍ତି ଫାଇଣ୍ଡ ମାଇ ଡିଭାଇସ୍। এই ଫାଇଣ୍ଡ ମାଇ ଡିଭାଇସ୍ ଯେଉଁଠି ଲେଖା ହେଇଛି ତା ତଳକୁ ଯଦି ଅନ୍ୟ ଆପ୍ଲିକେସନ୍ ଅଛି ତାହେଲେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍। ମନେ ରଖନ୍ତୁ ସାଙ୍ଗମାନେ, ଏହି ଫାଇଣ୍ଡ ମାଇ ଡିଭାଇସ୍ ବ୍ୟତୀତ ଅନ୍ୟ କୌଣସି ଯଦି ତଳେ ଅଛି ଆପ୍ଲିକେସନ୍ ତାହେଲେ ଆପଣଙ୍କର ମୋବାଇଲକୁ ଅନ୍ୟ ଜଣେ କଣ୍ଟ୍ରୋଲ୍ କରୁଛି। ତୁରନ୍ତ ସାଙ୍ଗେ ସାଙ୍ଗେ ଆପଣମାନେ କ'ଣ କରିବେ, ତାହାକୁ ଅନଇନଷ୍ଟଲ୍ କରିବେ ସାଙ୍ଗମାନେ, ଆଉ ଡେରି କରିବେନି। ଯଦି ଏହି ଫ୍ୟୁଚର୍ ଅଛି, ଫାଇଣ୍ଡ ମାଇ ଡିଭାଇସ୍ ଅଛି, ତାହେଲେ ଏଇଟା କ'ଣ, ଯଦି ବାଇଚାନ୍ସ ଆପଣଙ୍କ ଫୋନ୍ ଚୋରି ହେବ ତାହେଲେ ଆପଣମାନେ ଅନ୍ୟର ମୋବାଇଲରୁ ଜିମେଲ୍ ଆକାଉଣ୍ଟ ଦ୍ୱାରା ମୋବାଇଲକୁ ଟ୍ରାକ୍ କରିପାରିବେ। ଆପଣଙ୍କର ଫୋନ୍ର ସ୍କ୍ରିନ୍କୁ ଲକ୍ ମଧ୍ୟ କରିପାରିବେ, ଏଇଟାକୁ ଯଦି ଆପଣମାନେ ଆକ୍ଟିଭ୍ କରିଥିବେ। ସେ ବିଷୟରେ ମୁଁ ଆଗକୁ ଭିଡ଼ିଓ ବନେଇବି, ତେଣୁକୁ ବର୍ତ୍ତମାନ ସେ ବିଷୟରେ ମୁଁ କିଛି କହୁନି। ତ ଏମିତି ଭାବରେ ଆପଣମାନେ ଚେକ୍ କରିବେ। ଆଉ ଏଥିରେ ଚେକ୍ କରିସାରିଲା ପରେ ଆପଣମାନେ ସେଟିଂକୁ ଯିବେ, ପୁଣି ଥରେ ସେଟିଂକୁ ଯାଇକି ଆପଣମାନେ ଦେଖିବେ ଆପଣମାନଙ୍କ ସେଟିଂରେ ଆପ୍ ମ୍ୟାନେଜମେଣ୍ଟ ଦେଖିବେ ହେଲା। ଦେଖିବା ଏଇଠି କୋଉଠି ଅଛି, ଆପ୍ ମ୍ୟାନେଜମେଣ୍ଟ ଆସିଗଲା। ତ ସାଙ୍ଗମାନେ ଆପ୍ ମ୍ୟାନେଜମେଣ୍ଟ ଯଦି ଆପଣମାନଙ୍କ ଫୋନ୍ରେ ଏମିତି ଦେଇନି ତାହେଲେ ସର୍ଚ୍ଚ କରିବେ। ଆପ୍ ମ୍ୟାନେଜମେଣ୍ଟ ଉପରେ ଟଚ୍ କରିକି ଆପଣମାନେ ଆପ୍ ଲିଷ୍ଟ ସବୁ ବାହାର କରିଦେବେ ହେଲା। ଆଉ ଆପଣଙ୍କ ଫୋନ୍ରେ ଯେତିକି ବି ଆପ୍ଲିକେସନ୍ ଅଛି, ଯେତିକି ବି ସେଟିଂସ୍ ଅଛି, ସବୁ ତାକୁ ପଳେଇ ଆସିବ। ଦେଖନ୍ତୁ ସବୁ କିଛି ପଳେଇ ଆସିଲା। ତ ସାଙ୍ଗମାନେ ଏଠି ଖୋଜିବେ, ଆଉ ଏଇଟା ଆପଣମାନେ ଅନଇନଷ୍ଟଲ୍ କରିବେନି, ଯେଉଁଟା ଅଛି ସେଇଟା କରିବେନି ସାଙ୍ଗମାନେ। ଯେଉଁ ଆପ୍ଲିକେସନ୍ କି ସେ ଲିଙ୍କ ଡିଭାଇସ୍ ତଳେ ଅଛି ଥିବ, ଯଦି ସେହି ଆପ୍ଲିକେସନ୍କୁ ଆପଣମାନେ ଏଠାରୁ ଖୋଜିକି ଅନଇନଷ୍ଟଲ୍ କରିଦେବେ। ତ ଫାଲତୁରେ ଆପଣମାନେ କୌଣସି ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିବେ ନାହିଁ। ତ ସାଙ୍ଗମାନେ ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆଜିକାଲି ବହୁତ ଏମିତି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଯଦି କାହାର କ'ଣ ହେଇଥିବ ତାହେଲେ ସେ ରକ୍ଷା ପାଇଯିବ। ତ ସାଙ୍ଗମାନେ ଅନୁରୋଧ କରୁଅଛି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଆପଣମାନେ ଗୋଟିଏ ଲାଇକ୍ ଦିଅନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଉପରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଯେଉଁ ବିଷୟରେ ବି ଏଇ ଟେକ୍ ଚ୍ୟାନେଲ୍ ବିଷୟରେ, ତ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଥ୍ୟାଙ୍କ ୟୁ ଫର୍ ୱାଚିଂ, ଗୁଡ୍ ବାଏ।